ରାଜପଥରେ ଦୁର୍ଘଟଣା, ହାଇୱେକୁ ପିଟିଲା ଡମ୍ଫର, ଡ୍ରାଇଭର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ କୋଟିପୁଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଡମ୍ଫର ଡ୍ରାଇଭର ମୃତ୍ୟୁ। ସୂଚନାରୁ ଜଣାପଡ଼ିଛି, ଆଜି ଭୋର ସମୟରେ କୋଟିପୁଳ ନିକଟରେ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ହାଇୱାକୁ ଠିଆ ହୋଇଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଡମ୍ଫର ପଛପଟୁ ଧକ୍କା ଦେଇଥିଲା। ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଡମ୍ଫର ଡ୍ରାଇଭର ଚାପି ହୋଇଯିବା ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ବିଜୟ ଭୂୟାଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।